କିଛି ଓଷା କି ଉପବାସ ହେଲେ ଆଗେ ଗୋଟେ ଜିନିଷ ଖୋଜା ପଡେ, ସେଇଟା ହଉଛି ଶାଗୁ। ଆଉ ଏଇ ଶାଗୁଟାକୁ ମା ମାନେ କଣ କରନ୍ତି ନା, ରାତିରେ ପାଣିରେ ଭିଜେଇକି ରଖିଦିଅନ୍ତି। ଆଉ ଓଷା ସରିଲା ପରେ ଏଇ ଶାଗୁରେ ଆମେ କିଛି ଫଳମୂଳ ମିକ୍ସ କରିକି ଖାଆନ୍ତି। ଆଜି ସେଇ ଶାଗୁରୁ ଗୋଟେ ବଢିଆ ରେସିପିଟେ କରିବା, ଯୋଉଥିରେ କି ପିଆଜ ରସୁଣ ଜମା ବି ୟୁଜ୍ ହୁଏ ନା। ଆଉ ଏଇଟାକୁ ଆମେ ଓଷାରେ ନହେଲେ କିଛି ଖାସ ଦିନକରେ ଖାଇପାରିବା। ଆଜି ଆମେ ବନେଇବା ଶାଗୁ ବରା, ଯୋଉଟା କି ଉପରୁ ବହୁତ କ୍ରିସ୍ପି ଆଉ ଭିତରେ ସଫ୍ଟ ଆଉ ମୁସମୁସିଆ ଲାଗିବ। ଆଉ ଟେଷ୍ଟଟା ତ ବହୁତ ବଢିଆ ଲାଗିବ। ଶାଗୁ ବରା ବନେଇବା ପାଇଁ ପ୍ରଥମେ ରାତିରୁ ଆମେ 2 କପ୍ ଶାଗୁ ନବା ଆଉ ତାକୁ ପାଣିରେ ବତୁରେଇ ଦବା। ଆଉ ସକାଳକୁ ଶାଗୁ ଦାନା ଗୁଡାକ ବଢିଆ ସେ ଫୁଲି ଯାଇଥିବ। ତାକୁ 2ରୁ 3 ଥର ବଢିଆ ସେ ପାଣିରେ ଧୋଇ ନବା। ଶାଗୁ ଦାନାକୁ ଭଲ ଭାବେ ଧୋଇକି ତାକୁ ଗୋଟେ ଜାଗାରେ ରଖିବା। ଆଉ ସେଇଥିରେ ଦୁଇଟା ମିଡିୟମ ସାଇଜର ସିଝା ଆଳୁକୁ ନେଇକି ଚକଟିକି ସେଥିରେ ଦବା। ତାପରେ ସେଥିରେ ଦରଦରା କୁଟା ହେଇଥିବା ବାଦାମକୁ ଦବା। ଏବେ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦବା। ତାପରେ ସେଥିରେ ଲୁଣ, ଚିଲି ପାଉଡର ଆଉ ଜିରା ପାଉଡର ଆଉ ଗୋଟା ଜିରାକୁ ଦେଇଦବା। ଏଇଠି ଆପଣ ଯଦି ଚାହିଁବେ, ପିଆଜକୁ କାଟିକି ଛୋଟ ଛୋଟ କରିକି ଦେଇପାରିବେ। ତାପରେ ଏସବୁକୁ ନେଇକି ତାକୁ ଭଲ ଭାବେ ଚକଟି ଦବା। ଏବେ ହାତରେ ଟିକେ ପାଣି ରଖି ଶାଗୁର ଯୋଉ ଚକଟିକି ରଖିଥିଲେ, ତାକୁ କଣ କରିବା ନା, ଗୋଲ ଗୋଲ କରିକି ଟିକି ସବୁ କରିକି ଗୋଟେ ପ୍ଲେଟରେ ରଖିବା। ଏବେ ପ୍ୟାନରେ ତେଲ ଦେଇଦବା। ଆଉ ତେଲଟା ପୁରା ତାତିଗଲେ ଶାଗୁର ବରା ସବୁକୁ ସେଥିରେ ଗୋଟେ ପରେ ଗୋଟେ ଦେଇଦବା। ଆଉ ଏଇ ଶାଗୁର ବରାଟାକୁ କଲାବେଳେ ଗ୍ୟାସଟାକୁ ପୁରା ହାଇ ରଖିବେ, ନହେଲେ ଏଇ ଶାଗୁ ବରାଟା ଖୋଲିଯିବ। ଏବେ ସବୁ ଶାଗୁ ବରାଟାକୁ ଦେଇକି ତାକୁ ଏପଟ ସେପଟ କରିଦବା, ଟିକେ ପଲଟେଇ ଦବା। ଆଉ ଶାଗୁ ବରାଟା ପୁରା କ୍ରିସ୍ପି ହବା ଯାଏ ଅପେକ୍ଷା କରିବା। ଶାଗୁ ବରାଟା କ୍ରିସ୍ପି ବହୁତ ବଢିଆ ଲାଗେ। ଉପରୁ ପୁରା କ୍ରିସ୍ପି ଆଉ ଭିତରେ ବହୁତ ସୁପର ଟେଷ୍ଟି ଆଉ ମୁସମୁସିଆ ଲାଗିବ। ଆଉ ଶାଗୁ ବରାଟା ପୁରା କ୍ରିସ୍ପି ବାଦାମୀ କଲରର ଦେଖାହେଲେ ତାକୁ ଛାଣିକି ଗୋଟେ ପ୍ଲେଟରେ ରଖିବା। ଏବେ ପୁରା ରେଡି ହେଇଗଲା ଆମ ସୁପର ଟେଷ୍ଟି ଶାଗୁ ବରା। ଆଉ ଗରମ ଗରମ ଶାଗୁ ବରା ସହିତ ଟମାଟୋ ସସ୍କୁ ପୁରା ଏନ୍ଜୟ କରନ୍ତୁ। ମୁଁ ଏଇଠି ଶାଗୁ ବରାଟାକୁ ଭାଙ୍ଗିକି ବି ଦେଖେଇଛି। ଆପଣ ଉପର ଦେଖନ୍ତୁ କେତେ କ୍ରିସ୍ପି ଅଛି ଆଉ ଭିତରେ ପୁରା ମୁସମୁସିଆ ସଫ୍ଟ ଅଛି। ଆପଣ ବି ଏଇ ଶାଗୁ ବରାଟାକୁ ଓଷା ନହେଲେ ଖାସ ଦିନମାନଙ୍କରେ ବନେଇକି ଖାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।